ପିଲାମାନେ ମୁଁ ତୁମର ପ୍ରଦୀପ ସାର୍ ତୁମମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ଠୋଠା ଠୋଠା ପାଠ ପାଞ୍ଚ ପାଠ ପାଞ୍ଚ ଠୋଠା ବବ୍ଲୁ ବବ୍ଲି ଛାଡ଼ିଲେ ଡାକ ବେଲୁନ୍ ବାଲା ବେଲୁନ୍ ବାଲା ବେଲୁନ୍ ଦେଇ ଯା ନାଲିଆ ନେଳି ଭଳି କି ଭଳି ବେଲୁନ୍ ଦେଇ ଯା। ଆଉ ଥରେ ଦେଖ ପାଠ ପାଞ୍ଚ ଠୋ ଠା ବବ୍ଲୁ ବବ୍ଲି ଛାଡ଼ିଲେ ଡାକ ବେଲୁନ୍ ବାଲା ବେଲୁନ୍ ବାଲା ବେଲୁନ୍ ଦେଇ ଯା ନାଲିଆ ନେଳି ଭଳି କି ଭଳି ବେଲୁନ୍ ଦେଇ ଯା। ତା'ପରେ ଦେଖିବା ଦେଖ ବବ୍ଲୁ ବବ୍ଲି କେମିତି ବେଲୁନ୍ କିଣୁଛନ୍ତି ବେଲୁନ୍ ବାଲାଙ୍କ ପାଖରୁ, ହେଲା। ବିଭିନ୍ନ ରଙ୍ଗର ବେଲୁନ୍ ଅଛି ଦେଖ, ବିଭିନ୍ନ ଅକ୍ଷରର, ଗ ଅକ୍ଷରର, ମର ବେଲୁନ୍, ଧର ବେଲୁନ୍, ଖର ବେଲୁନ୍, ପର ବେଲୁନ୍, ଝର ବେଲୁନ୍, ନର ବେଲୁନ୍, ଚର ବେଲୁନ୍, ରର ବେଲୁନ୍, ଏମିତି ବିଭିନ୍ନ ପ୍ରକାର। ବବ୍ଲୁ ବବ୍ଲି ଖେଳିଲେ ଖେଳ ବେଲୁନ୍ ଧରି କରିଲେ ଗେଲ, ଆଠଟି ବେଲୁନ୍ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି, ବେଲୁନ୍ ଫାଟିଲା ଠୋଠା ବବ୍ଲୁ ବବ୍ଲି ହା। ଆଉ ଥରେ ଦେଖ ବବ୍ଲୁ ବବ୍ଲି ଖେଳିଲେ ଖେଳ ବେଲୁନ୍ ଧରି କରିଲେ ଗେଲ, ଆଠଟି ବେଲୁନ୍ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି, ବେଲୁନ୍ ଫାଟିଲା ଠୋଠା ବବ୍ଲୁ ବବ୍ଲି ହା। ପିଲାମାନେ ପାଠ ପାଞ୍ଚ ଠୋଠା ଆଉ ଥରେ ଆମେ ପଢ଼ିଦେବା ପିଲାମାନେ, ପାଠ ପାଞ୍ଚ ଠୋଠା ବବ୍ଲୁ ବବ୍ଲି ଛାଡ଼ିଲେ ଡାକ ବେଲୁନ୍ ବାଲା ବେଲୁନ୍ ବାଲା ବେଲୁନ୍ ଦେଇ ଯା ନାଲିଆ ନେଳି ଭଳି କି ଭଳି ବେଲୁନ୍ ଦେଇ ଯା। ବବ୍ଲୁ ବବ୍ଲି ଖେଳିଲେ ଖେଳ ବେଲୁନ୍ ଧରି କରିଲେ ଗେଲ, ଆଠଟି ବେଲୁନ୍ ଏକାଠି ଯୋଡ଼ି ଦେଲେ ଛାଡ଼ିଗଲା ଆକାଶେ ଉଡ଼ି, ବେଲୁନ୍ ଫାଟିଲା ଠୋଠା ବବ୍ଲୁ ବବ୍ଲି ହା। ପିଲାମାନେ ତୁମମାନଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଛି ତାହେଲେ ତୁମେମାନେ ଏହାକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅ, ଆଉ ସାଙ୍ଗସାଥିମାନଙ୍କ ସହ ସେୟାର୍ ବି କରିବାକୁ ଭୁଲିବନି। ଧନ୍ୟବାଦ।